ଡ୍ୟାମେଜ୍ କଣ୍ଟ୍ରୋଲରେ ବିଜେଡି ସାମ୍ବିଧାନିକ ବ୍ୟବସ୍ଥା ସତ୍ତ୍ୱେ ଏକୋଇଶ ବର୍ଷ ହେଲା ଓଡ଼ିଶାର ଓବିସି ସଂରକ୍ଷଣରୁ ବଞ୍ଚିତ। ନା ଚାକିରିରେ ନା ଶିକ୍ଷାନୁଷ୍ଠାନରେ ସୁରକ୍ଷିତ କରାଯାଇଛି ଓବିସିଙ୍କ ହକ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ନଗଣ୍ୟ ଓବିସି ମନ୍ତ୍ରୀ। ଓବିସିଙ୍କୁ ହକ୍ ନ ଦେଇ ପଛୁଆ ବର୍ଗର ତ୍ରାଣକର୍ତ୍ତାର ମିଛ ବାହାବା। ରାଜ୍ୟରେ ପଛୁଆ ବର୍ଗଙ୍କୁ କିଏ କରିଛି ଅବହେଳିତ? କାହିଁକି ଓଡ଼ିଶାରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ପାଉନାହାନ୍ତି ପଛୁଆ ବର୍ଗର ଛାତ୍ରଛାତ୍ରୀ? ସେନ୍ସେସ୍ ଆଧାରରେ ରାଜ୍ୟ ପାଖେ ଥିବା ତଥ୍ୟ ଅନୁଯାୟୀ କାହିଁକି ପଛୁଆ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା? ଏପରି କିଛି ପ୍ରଶ୍ନ ଓ ପ୍ରସଙ୍ଗ ଭିତରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପଛୁଆ ବର୍ଗ କାର୍ଡ ଖେଳିଛି ବିଜେପି। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ କରିଛି ଦଳ। ଦଳର ଦୁଇ ବରିଷ୍ଠ ନେତା କହିଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭିନ୍ନ। ପଛୁଆ ବର୍ଗ ପାଇଁ 50% ସଂରକ୍ଷଣ କଟକଣା ଥିବାରୁ ସେମାନଙ୍କର ସାମାଜିକ ୱେଲ୍ଫେୟାର ସମ୍ଭବ ହେଉନି, ତେଣୁ କେନ୍ଦ୍ର ସରକାର ଜାତି ଭିତ୍ତିକ ଜନଗଣନା କରନ୍ତୁ ବୋଲି ଦାବିକୁ ଦୋହରାଇଛି ଦଳ। ସିଲିଂ ଯଦି ରହିବ ନା ରହିବ ତେବେ ଜାତି ଭିତ୍ତିକ ଜନଗଣନାର ମାନେ କିଛି ହେବନି, ଏହା ପରିପୂରକ। ତେଣୁ ସେ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଡିମାଣ୍ଡ ରଖିଛନ୍ତି ନବୀନ ବାବୁ, ତାକୁ ସମସ୍ତେ ସହଯୋଗ କରିବେ। ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ। ସେପଟେ ଏହାର କଡ଼ା ଜବାବ ରଖିଛି ବିଜେପି। ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପଛୁଆ ବର୍ଗମାନଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ ବିଫଳ ରାଜ୍ୟ ସରକାର। କେତେକ ଜାତି ଏବଂ ଉପଜାତି ଏବେ ବି ଏସ୍ସିବିସି ତାଲିକାରୁ ବଞ୍ଚିତ। ସଂଖ୍ୟାଧିକ ଏସ୍ସିବିସି ବର୍ଗଙ୍କୁ ଓବିସି ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ପଛୁଆ ବର୍ଗ ତୁରନ୍ତ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ ବୋଲି ଦାବି ହୋଇଛି। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଏବଂ ପଶୁ ସମ୍ପଦ ଆଦି ବିଭାଗରେ ସମୁଦାୟ 7633 ପଦବୀ ମଧ୍ୟରୁ ମାତ୍ର 288 ଓବିସିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ଯାହାକି ମାତ୍ର 3.77% ଅଟେ। ଏମିତିକି 27% ଦୂରେ ଥାଉ 11.25% ଦେବାରେ ବିଫଳ ରାଜ୍ୟ ସରକାର। 2008-21 ଭିତରେ ଜଣେ ବି ପଛୁଆ ବର୍ଗ ହିତାଧିକାରୀଙ୍କୁ ଋଣ କିମ୍ବା ଆର୍ଥିକ ସହାୟତା କାହିଁକି ପ୍ରଦାନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଓଡ଼ିଶା ଭଳି ରାଜ୍ୟରେ 52% ପଛୁଆ ବର୍ଗର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ପଛୁଆ ବର୍ଗର ଲୋକ ସରକାରଙ୍କ ଉଦାସୀନତା ଯୋଗୁଁ ଏଠାରେ ରୋଜଗାର ପାଇବାରୁ ବଞ୍ଚିତ ହେଉଛନ୍ତି। ବିଳମ୍ବରେ ଗଠିତ ହୋଇଥିବା ଓବିସି କମିଶନ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟରେ ଓବିସି ବର୍ଗଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରିଛି। ତାମିଲନାଡୁ କର୍ଣ୍ଣାଟକରୁ ଧରିକି ସବୁ ରାଜ୍ୟ 63-68 ଯେତେ ଇଚ୍ଛା ଦେଇଛନ୍ତି ସୁପ୍ରିମକୋର୍ଟକୁ, Article 9 କନ୍ଭିନ୍ସ କଲେ ଯେ ଆମ ରାଜ୍ୟରେ ଏଇ ଜାତି ବର୍ଗର ସଂଖ୍ୟା ବହୁତ ଅଧିକ, ତାଙ୍କୁ ଦେବାକୁ ପଡ଼ିବ, ତୁମେ କରିପାରିଲ ନାହିଁ। 2 ମାସ କାଳ ଆମେ ଦାବି କରିବା ପରେ ଏବେ ସପ୍ତାହକ ତଳେ ଗୋଟେ କାଗଜ ଆଣିକି ଖୋଜି ଖୋଜି ବାହାର କଲେ ଆମେ ବି ସୁପ୍ରିମକୋର୍ଟ ଯାଇଛୁ ବୋଲି କହିଲେ, ମାନେ ହାଇକୋର୍ଟ ବନ୍ଦ କଲା ପରେ ସୁପ୍ରିମକୋର୍ଟ ଗଲେନି କାରଣ ତାଙ୍କର ଇଚ୍ଛା ନାହିଁ। ସୁପ୍ରିମକୋର୍ଟ ଯାଇଛୁ ବୋଲି ଯେଉଁ କାଗଜ ଦେଖେଇଲ, ଓକିଲ କାହାକୁ ଦେଇଥିଲ? ଆମେ ଓବିସି ଜାତି, ଆମେ ତଳେ ପଡ଼ିଛୁ, ଆମକୁ ଗୋଇଠା ମାରି ତଳେ ପକାଇ ଦିଆଯାଇଛି, ଆମ ଦାବି କିଛି ଶୁଣାଯାଉନି। ଯେଉଁ ରାଜ୍ୟରେ SC/ST ଓବିସି ମିଶି 90%, ସେ ରାଜ୍ୟରେ ସଂଖ୍ୟାଲଘୁ ରାଜ୍ୟରେ ଏହି 3 ବର୍ଗଙ୍କ ସ୍ୱାର୍ଥ ହୋଇଛି ଅପମାନିତ। ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଅଣ SC/ST ଓବିସି ଶାସନରେ ରାଜ୍ୟ ସର୍ବାଧିକ ସମୟ ରହିଛି। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେ ଓବିସି ଅଛନ୍ତି ଗଣାଯାଉ, ଯେହେତୁ ସରକାରୀ ଦଳର ଓବିସି ବିଧାୟକଙ୍କ ତୁଳନାରେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନଜ୍ଞ। ଅଧିକ ଓବିସିଙ୍କୁ ନେଇ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ଯେତିକି ସମଗ୍ର ଭାରତ ବର୍ଷରେ ରିଜର୍ଭେସନ ରହିଛି, 37% ଓବିସି ମାନଙ୍କ ପାଇଁ ତାକୁ ନା ଶିକ୍ଷା କ୍ଷେତ୍ରରେ
गोटे परसेंट भी बर्तमान जो देना जोड़ा शिक्षा क्षेत्र सब राज्य अच्छे अन्न्य सब राज्य अच्छे ओडिशा राज्य में शिक्षा व्यवस्था ना प्रश्न ओबीसी जो तालिका राज्य सरकार को पाखे अच्छी ताकु आधार करी शिक्षा और निजुक्ति क्षेत्र में 37% संरक्षण नदे कहीं जातिभित्तिक जनगणना कथा को दोहराउछि बीजेपी ओबीसी को प्रति प्रकृत में आंतरिकता रही ना राजनीतिक फायदा नेबा लक्ष्य रे दल गोटी चलाउछि ताकु ने उठिछि प्रश्न ब्रह्मपुर पीतांबर नाहकों सह भुवनेश्वर प्रदीप्त महापात्र दिव्य ज्योति महती रिपोर्ट अर्गस न्यूज।